ମୋ ହସର କାରଣଟା ଜାଣିବା ପାଇଁ ଚାହୁଁଛନ୍ତି ତ? ହାଏ ସାଙ୍ଗମାନେ, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଭିଡ଼ିଓଟା ସ୍କିପ୍ ନ କରି ଶେଷ ଯାଏଁ ଦେଖିବେ। ଆଜି ଆମ ଗାଁକୁ ମାଛ ବାଲା ଆସିଥିଲେ। ମୁଁ ଯାଇ ଦେଖିଲା ବେଳକୁ ପାଣିଆଖିଆ ମାଛ ଆଣିଥିଲେ। ମୁଁ ମାଛକୁ ଦେଖି ଭାରି ଖୁସି। ଆହୁରି ଲମ୍ବା ଲମ୍ବା ମାଛ ବି ତାଙ୍କ ପାଖରେ ଥିଲା। ମୁଁ ତାଙ୍କୁ ପଚାରିଲି, "ଏଇଟା କି ମାଛ?" ସିଏ ସେଇଠୁ କହିଲେ, "ଏଇଟା ଖଣ୍ଡା ମାଛ।" ମୋର ତ ସେ ମାଛ ନେବାର ନଥିଲା। ମୁଁ ତାଙ୍କୁ କହିଲି, "ପାଣିଆଖିଆ ମାଛ 1/2 କିଲୋ ଦିଅ।" ସିଏ ସେଇଠୁ ଓଜନ କରି ମୋତେ 1/2 କିଲୋ ଦେଲେ। ସେଇଠୁ ମୁଁ ଖୁସିରେ ପାଣିଆଖିଆ ମାଛ ଧରି ଚାଲିଲି। ତାପରେ ମୁଁ ଆସି ଫଟାଫଟ ମାଛ କେଳାଇତେ ଲାଗି ପଡ଼ିଲି। ମାଛକୁ ମୁଁ ଏଇ ସାଇଜ୍ର କାଟିଦେଲି, କାହିଁକି ନା ମାଛ ଝୋଳଟା କିଛି ନିଆରା ହେବ। ମାଛକୁ ମୁଁ ଫଟାଫଟ ଧୋଇ ଦେଇ ଲୁଣ ହଳଦୀ ସବୁ ଗୋଳେଇ ଦେଲି। ପରନ୍ତୁ ଦେଖନ୍ତୁ ଅସଲି ମଜା। ଆଉ ଦେଖିଲେ ତ, ପୁଇନାଡ଼ି ଆଳୁ ସହିତ ପାଣିଆଖିଆ ମାଛ ଝୋଳ ହେବ, ତା ସହିତ ଟିକେ ଆମ୍ବୁଲ। ମାଛକୁ ମୁଁ ଏତେ ଖୁସିରେ ଭାଜୁଥିଲି, ତେଲ ପୁରା କଢ଼ାରେ ଡେଉଁଥିଲା। ଫଟାଫଟ ମସଲା ପକେଇ ତାକୁ କଷିବାକୁ ଲାଗି ପଡ଼ିଲି। ଏବେ ମସଲା କଷା ରେଡ଼ି ହେଇଗଲା। ଆପଣମାନେ କହିବେ ତି, ପୁଇନାଡ଼ି ଆଳୁ ଆମ୍ବୁଲ ସହିତ ଏ ପାଣିଆଖିଆ ମାଛ ଝୋଳ କେମିତି ଲାଗେ? ଯଦି ଭଲ ଲାଗେ, ମୋତେ ଟିକେ କମେଣ୍ଟ ମାଧ୍ୟମରେ କହିବେ। ରହିଲି, ଜୟ ଜଗନ୍ନାଥ।